ଗୋଟେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଥିଲା। ଯେଉଁ ବିଷୟ ପାଇଁ ସାରା ରାଜ୍ୟରେ ଆନ୍ଦୋଳନ ହେଉଛି, ଗୋଟିଏ ନିରୀହ ମହିଳାକୁ ନ୍ୟାୟ ଦେବା ପାଇଁ ମମିତା ମେହେର ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ମଧ୍ୟ ବରଗଡ଼ ଜିଲ୍ଲାର ଥିଲା। ସେ ଆନ୍ଦୋଳନ ଦିନ ତାର ଯେଉଁଭଳି ଭାବରେ ନିଜର ଶରୀର ଅସୁସ୍ଥତା ଥାଇ ମଧ୍ୟ ସେ କାହାକୁ କିଛି ନ କହି କାମ କରୁଥିଲା ଏବଂ ସବୁ ସଂଗଠନ ସହିତ ଜଡ଼ିତ ଥିଲା। ତାପରେ ପରେ ନିଜେ ସ୍କୁଟର ଚଲେଇ ହସ୍ପିଟାଲ ଯିବା ଏବଂ ମୃତ୍ୟୁବରଣ କରିବା ଏ ଆମ ସମସ୍ତଙ୍କୁ ଦୁଃଖିତ କରିଛି, ମର୍ମାହତ କରିଛି।